ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖସି ପଡ଼ିଲା ଅଚିହ୍ନା ଡ୍ରୋନ୍। ଏପରି ଘଟଣା ଝାଡ଼େଶ୍ୱର ଅଞ୍ଚଳର ବିକାଶ ପାଇଁ 2 କୋଟି ଟଙ୍କାରେ ହେବାକୁ ଥିବା ପ୍ରକଳ୍ପ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ବେଳେ ଘଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ହୋଇଥିବା ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଧରଣର ତ୍ରୁଟି ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକା ନଥିଲେ, ସାଙ୍ଗରେ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଝାଡ଼େଶ୍ୱର ମନ୍ଦିରକୁ ପ୍ରବେଶ କରିବା ଲାଗି ଜନଗହଳି ଭିତରେ ଯାଉଥିବା ବେଳେ ହଠାତ୍ ଖସି ପଡ଼ିଲା ଅଚିହ୍ନା ଡ୍ରୋନ୍। କଡ଼ା ସୁରକ୍ଷା ବଳୟ ଭିତରେ ଡ୍ରୋନ୍ଟି ଅତର୍କିତ ଭାବେ ଖସି ପଡ଼ିବାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ସମେତ ଅନ୍ୟମାନେ ମଧ୍ୟ ହଡ଼ବଡ଼େଇ ଯିବା ସହ ଚମକି ପଡ଼ିଥିଲେ। ତେବେ ପିଏସ୍ଓ, ଉପସ୍ଥିତ ପୋଲିସ ଉକ୍ତ ଡ୍ରୋନ୍କୁ ପାଦରେ ଏଡ଼ାଇ ଦେବା ପରେ ସେଠାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ୱାଭାବିକ ଢଙ୍ଗରେ ଚାଲିଥିଲା। କୌଣସି ବ୍ୟକ୍ତି ଫଟୋ ଉଠାଇବା ଉଦ୍ଦେଶ୍ୟରେ ଏହି ଡ୍ରୋନ୍ ଉଡ଼ାଇବା ଭାବି ଘଟଣାକୁ ସେ ସମୟରେ ଏଡ଼ାଇ ଦିଆଯାଇଥିଲା। ଦେଖନ୍ତୁ, ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାକୁ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ, ସେତେବେଳେ ସାରା ଜିଲ୍ଲା ସୁରକ୍ଷା ବଳୟରେ ଥିଲା ଏବଂ ସେ ସମୟରେ ଆମେ କିଛି ତ ଜାଣିପାରିନଥିଲୁ। ତାପରେ ଆମେ ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ ଆମେ ଦେଖିଲୁ କି ମୁଖ୍ୟମନ୍ତ୍ରୀଙ୍କ ଉପରେ ଡ୍ରୋନ୍ ପଡ଼ିଯାଇଥିଲା, ପାଖରେ ତାଙ୍କ ପଛଆଡ଼େ ପଡ଼ିଯାଇଥିଲା, ତାଙ୍କୁ ଲାଗିକି ପଡ଼ିଥିଲା। ତ ମୁଁ ଭାବୁଛି ଆଜ୍ଞା, ସୁରକ୍ଷା ଯଦି ଆମେ ଜିଲ୍ଲା ପ୍ରଶାସନ ତାଙ୍କୁ ସୁରକ୍ଷା ଦୃଷ୍ଟି ଦେଖାଯାଉଛି, ତାହେଲେ କେତେ ସେ ସୁରକ୍ଷିତ ଅଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, ଯିଏ ବି ସେ ଜାଗାରେ ଡ୍ରୋନ୍ଟା ଚଲାଉଛି, ସେ କିଭଳି ଭାବରେ ଚଲାଉଥିଲା? ହେଇପାରେ ସେ କେହି ବାହାରିଆ ଲୋକ ହେଇଥିବ। ଯଦି ସେ ତାକୁ ତଦନ୍ତ ପରିସରଭୁକ୍ତ କ'ଣ ପାଇଁ କରାଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ? ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ଡ୍ରୋନ୍ ଖସି ପଡ଼ିବାଟା ତାଙ୍କ ସାମ୍ନାରେ ଗୋଟେ ବଡ଼ ଧରଣର ତ୍ରୁଟି ଏବଂ ତାଙ୍କର ଯେଉଁ ପ୍ରୋଟୋକଲ୍, ତାଙ୍କ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା, ସେଇଟା କରିବାରେ ଏଇ ଘଟଣାରୁ ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ବିଫଳ ହୋଇଛି ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ତଦନ୍ତ ଯୋଗ୍ୟ ଘଟଣା। କିନ୍ତୁ ଏଠି ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଏଭଳି ଡ୍ରୋନ୍ ଉଡ଼ାଇବାକୁ କିଏ ଅନୁମତି ଦେଲା? ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ସୂଚନା ରହିଛି, ସିଏମ୍ଓ ଅଫିସରୁ 2 ତାରିଖ ଦିନ ଜିଲ୍ଲା ପ୍ରଶାସନକୁ ଏକ ଚିଠି କରାଯାଇଥିଲା, ଯେଉଁଥିରେ ସେହି ସମୟର ଏସ୍ଡିର ଫଟୋ ଓ ଭିଡିଓଗ୍ରାଫି ପାଇଁ କରାଯିବା ପାଇଁ କୁହାଯାଇଥିଲା। କିନ୍ତୁ ସେହି ଚିଠିରେ କୌଣସି ଜାଗାରେ ଡ୍ରୋନ୍ ଉଡ଼ାଇବା ପାଇଁ ଲେଖାଯାଇନଥିଲା। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ସେହି ସ୍ଥାନରେ କୌଣସି ଅଜଣା ଡ୍ରୋନ୍ ଉଡ଼ିପାରିବ ନାହିଁ। ଏହି ସମୟରେ ଡ୍ରୋନ୍ ଉଡ଼ାଇବାକୁ ଅନୁମତି କିଏ ଦେଲା ଓ କାହିଁକି ଅନୁମତି ଦେଇଥିଲେ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତା'ର ସୁରକ୍ଷାର ଯେଉଁଭଳିଆ ତ୍ରୁଟି ହେଇଛି, ଏହା ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ମଧ୍ୟ। କିମ୍ବା ଫଟୋ ଉଠାଇବା ପାଇଁ ଯେଉଁ ଡ୍ରୋନ୍ ବ୍ୟବହାର କରାଗଲା, ସେ ତା'ର ଅନୁମତି ପାଇଥିଲେ କି ନାହିଁ ଏବଂ ଅନୁମତି କେଉଁଠୁ ପାଇଥିଲେ ଏବଂ କେତେ ଉପରେ ଉଡ଼ିବା କଥା, ତାହା ଏବେ ଯାଏ ସ୍ପଷ୍ଟ ହେଇନି। ଆମେ କିଛି ଦିନ ତଳେ ଆମେ ଦେଖୁଛୁ ଏ ଘଟଣାର ବିଭିନ୍ନ ପ୍ରେସ୍ ମିଡ଼ିଆ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏହା ଭାଇରାଲ୍ ହେଉଛି। ଆମେ ସେଥିମଧ୍ୟରୁ ଆମେ ଜାଣିବାକୁ ପାଇଲୁ କି ଆଜି ମୁଖ୍ୟମନ୍ତ୍ରୀ ପାଖରେ ଗୋଟେ ଡ୍ରୋନ୍ ପଡ଼ିଛି ଏବଂ ସେଠି ହଡ଼ବଡ଼େଇ ଯାଇକି ସେ ତାଙ୍କର ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହୋଇଥିଲା, ଏହା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।